ରାଜ୍ୟରେ ଉଚ୍ଚଶିକ୍ଷାର ଦୟନୀୟ ସ୍ଥିତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ରାଜ୍ୟ ସରକାର। 48ଟି କଲେଜରେ 906 ପଦବୀ ଖାଲି। ବିଧାନସଭା ତଥ୍ୟରେ ଶିକ୍ଷା ପ୍ରତି ସରକାରୀ ଅବହେଳାର ପ୍ରମାଣ। ଏ ହେଉଛି ମୟୂରଭଞ୍ଜ ସଦର ମହକୁମା ବାରିପଦାରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱଂଶାସିତ ମହାବିଦ୍ୟାଳୟ। ମୟୂରଭଞ୍ଜ ସମେତ ଆଖପାଖ ଜିଲ୍ଲାର ଶହ ଶହ ପିଲାଙ୍କ ଭବିଷ୍ୟତ ନିର୍ଭର କରେ ଏହି ଅନୁଷ୍ଠାନ ଉପରେ। କଲେଜରେ ପାଠ ପଢ଼ାଇବା ପାଇଁ 103 ଜଣ ଅଧ୍ୟାପକ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 60 ଜଣ। ଅର୍ଥାତ୍ ଏ କଲେଜରେ 43ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଅନୁମାନ କରନ୍ତୁ କେମିତି ଚାଲିଥିବ ପାଠପଢ଼ା। ସେହିପରି ବାଲେଶ୍ୱର କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟରେ 29ଟି ସ୍ଥାୟୀ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ପଲିଟିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ଏଜୁକେସନ୍ ଆଦି ସବଜେକ୍ଟରେ ସ୍ଥାୟୀ ଅଧ୍ୟାପକ ନାହାନ୍ତି। ଗେଷ୍ଟ ଫାକଲ୍ଟିଙ୍କ ମାଧ୍ୟମରେ ଚଳୁଛି କାମ, ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ବହୁତ ଡିପାର୍ଟମେଣ୍ଟରେ ଲେକ୍ଚରର୍ ଫାଙ୍କା ପଡ଼ିଛନ୍ତି, ସବୁବେଳେ ଗେଷ୍ଟ ଫାକଲ୍ଟି ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଗେଷ୍ଟ ଫାକଲ୍ଟିଙ୍କର ତ କିଛି ମାନେ ପରମାନେଣ୍ଟ ନାହିଁ ନା। ସେମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହୋଇଗଲେ ସେମାନେ ଅଧାରୁ ଛାଡ଼ିକି ପଳେଇବେ, ତ ସେ ତାର ମାନେ ପିଲାମାନେ ହିଁ ହଇରାଣ ହେଉଛନ୍ତି। ୟା ପରେ ଏକ୍ଜାମ୍ ଅଛି ଇଣ୍ଟର୍ନାଲ୍, ତ ଇଣ୍ଟର୍ନାଲ୍ ପାଇଁ ଆମେ ପ୍ରିପେୟାର୍ ହେଉଥିବା, ସେଇ ମଝି ବେସିକ୍ରେ ସେମାନେ ଛାଡ଼ିକି କ୍ଲାସରୁମ୍ ପଳେଇଲେ, ତ ଆମେ ଆଉ କାହା ଉପରେ ନିର୍ଭର କରିବା, କାହିଁକି ନା ସେମାନେ ହିଁ ତ ବେଷ୍ଟ ଥିଲେ ନା। ତ ଟିଚର୍ ମାନେ କହିବାକୁ ଗଲେ ପରମାନେଣ୍ଟ ଯେଉଁ ଟିଚର୍ ଅଛନ୍ତି ସେମାନେ ବିଲକୁଲ ବି ମାନେ ଆମକୁ ଇମ୍ପୋର୍ଟାନ୍ସ ହିଁ ଦେଉନାହାନ୍ତି। ଯାହା ବି ରହିଲେ ଆଉ ଦୁଇଟା ପୋଷ୍ଟ ଖାଲି ପଡ଼ିଛି, ମାନେ କହିବାକୁ ଗଲେ ସବୁ ଡିପାର୍ଟମେଣ୍ଟରେ ପ୍ରାୟତଃ 3 ଜଣ ଲେଖାଏଁ ଗେଷ୍ଟ ଫାକଲ୍ଟିରେ ଅଛନ୍ତି। ଆକ୍ଚୁଆଲି ରିକ୍ରୁଟମେଣ୍ଟ ତ ଚାଲିଛି, ଗୋଟେ ରେଗୁଲାର ବେସିସ୍ରେ ଚାଲିଛି, ଲୋକ ଆସୁଛନ୍ତି, ନୂଆ ନୂଆ ପୋଷ୍ଟିଂସ ହେଉଛି, ଆଉ ବି ହେବାର ଅଛି ଆମେ ଜାଣିବାରେ। ତେଣୁ ଏଇଟା ଗୋଟେ ପ୍ରୋବ୍ଲେମ୍ ବହୁତ ଦିନର ଅଛି, ଯେଉଁଟା ଆସ୍ତେ ଆସ୍ତେ ଗ୍ରାଜୁଆଲି ସଲ୍ଭ କରାହେଉଛି, ଯାହାକୁ ଆଡ୍ରେସ୍ କରାହେଉଛି। ପିଲାମାନେ ଯେଉଁଟା କହୁଛନ୍ତି ସେଇଟା ତ ପ୍ରୋବ୍ଲେମ୍ଟା ତ ରହିବ, ଯେହେତୁ ଗେଷ୍ଟ ଫାକଲ୍ଟିଜ୍ କେତେବେଳେ ଜଣେ ନୂଆ ଚାକିରି ପାଇଲେ ଛାଡ଼ିଦେବେ, ନହେଲେ ଆଉ କିଛି ଅସୁବିଧା ହେଲେ ଛାଡ଼ିଦେବେ, ସେଇଟା ପ୍ରୋବ୍ଲେମ୍ଟା ରହୁଛି। ଇଏ ଭାତ ହାଣ୍ଡିରୁ କେତୋଟି, ରାଜ୍ୟରେ ରସାତଳଗାମୀ ଉଚ୍ଚଶିକ୍ଷା, ବିନା ଅଧ୍ୟାପକରେ ଚାଲୁଛି ମହାବିଦ୍ୟାଳୟ। ନିଜ ଅପାରଗତାର କଥା କହିଛନ୍ତି ନିଜେ ସରକାର। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 906 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। 48ଟି ମହାବିଦ୍ୟାଳୟରେ 2373 ଅଧ୍ୟାପକ ପଦବୀ ଥିବାବେଳେ ଅଛନ୍ତି 1467 ଜଣ। ଯେଉଁ ଜିଲ୍ଲାଗୁଡ଼ିକରେ ଗୋଟିଏ ମାତ୍ର ସରକାରୀ ମହାବିଦ୍ୟାଳୟ ଅଛି ସେଠି ବି ସ୍ଥିତି ଦୁର୍ଭାଗ୍ୟଜନକ। ନୂଆପଡ଼ା ଜିଲ୍ଲାର ଏକମାତ୍ର ସରକାରୀ କଲେଜ ଖଡ଼ିଆଳ ମଡେଲ ଡିଗ୍ରୀ କଲେଜ ପ୍ରତିଷ୍ଠା ହେବା ଦିନଠାରୁ ଏଠି ଲାଗି ରହିଛି ଅଧ୍ୟାପକ ସମସ୍ୟା। 32ଟି ପଦବୀରୁ ଅଛନ୍ତି ମାତ୍ର 14 ଜଣ ଅଧ୍ୟାପକ, ଅର୍ଥାତ୍ 18ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। କିଛି ବିଷୟରେ ତ କଲେଜ ପ୍ରତିଷ୍ଠା ଦିନରୁ ହିଁ ଅଧ୍ୟାପକ ନିଯୁକ୍ତି କରିନାହିଁ ଉଚ୍ଚଶିକ୍ଷା ବିଭାଗ, କେବଳ କଲେଜ ଖୋଲିଦେଇ ଦାୟିତ୍ୱ ସାରିଦେଇଛନ୍ତି ସରକାର। ଟୋଟାଲ 32ଟି ପୋଷ୍ଟ ରହିଛି, 17ଟି ଅନର୍ ସବଜେକ୍ଟ ଅଛି, ଟୋଟାଲ ଟିଚିଂ ପୋଷ୍ଟ 32ଟା ଭିତରେ ଅଛି। କିନ୍ତୁ ସରକାରୀ ବର୍ତ୍ତମାନ ଆମ କଲେଜରେ 14 ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆଉ 18ଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି। ଏହିସବୁ ପୋଷ୍ଟ 18 ପୋଷ୍ଟ ଯେଉଁଟା ରହିଛି ସେଇଟା ଯଦି ଆସନ୍ତା ବର୍ଷ ଭିତରେ ବା ଏଇ ବର୍ଷ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରନ୍ତା ତାହେଲେ ପଢ଼ାପଢ଼ି ଆଉ ଟିକିଏ ସୁବିଧା ହୁଅନ୍ତା ପିଲାମାନଙ୍କ ପାଇଁ, ସେଇଟା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଜିଲ୍ଲାର ଗୋଟିଏ ବୋଲି କଲେଜ ଅଛେ ଗଭର୍ଣ୍ଣମେଣ୍ଟ କଲେଜ, ଇନକି ଯେନକି ସବଜେକ୍ଟର ଲାଗି ଲେକ୍ଚରର୍ମାନଙ୍କର ଦରକାର ହେଉଛେ। ଆମର ରେଗୁଲାର କ୍ଲାସେସ୍ ତ ହେବାରେ ଖାନି, ଆମେ ଆସୁଛୁ ଫେରି ଯାଉଛୁ, ଆମର ନ ଲେକ୍ଚରର୍ ମାନେ ନାଇଁ ନା। ଆମେ ଦୟା କରୁଛୁ ଯେ ଆମର ଲାଗି ଲେକ୍ଚରର୍ ମାନେ ଟିକେ ଦିଅନ୍, ଆଭେଲେବଲ୍ ଲେକ୍ଚରର୍ ଖାନି ନାଇଁ। ଆମେ ଏତେ ଦୂର ଆସୁଛୁ ପଢ଼ାପଢ଼ି ଲାଗି, ଫିର୍ ଲେକ୍ଚରର୍ ନାଇଁ ନା, ଆମେ ତ ପଲେଇ ଯାଉଛୁ ନା, ଆମେ ତ କିଛି ପାଠ ଖାନି ପଢ଼ବା ନା, ଏତେ ବଡ଼ କଲେଜ ହେଇଛେ। ଗୋଟିଏ ପଟେ ଶିକ୍ଷାର ବିକାଶ ନେଇ ଡିଣ୍ଡୁମ ପିଟୁଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ସତ କିଛି ଅଲଗା, ପଦବୀ ପୂରଣ ଚାଲିଥିବା ଉଚ୍ଚଶିକ୍ଷା ବିଭାଗ କହୁଛି। କିନ୍ତୁ ପ୍ରଶ୍ନ ହେଲା, ଏତେ ସଂଖ୍ୟାରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି କେମିତି? ମୟୂରଭଞ୍ଜରୁ ରଞ୍ଜନ ଦାସ, ବାଲେଶ୍ୱରରୁ ଅଭିଜିତ ଦାସ, ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ସହ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।